ତ hi friends, welcome to my YouTube channel। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋର ଜଣେ ସ୍ତ୍ରୀ ଆଉ ସ୍ୱାମୀ ଆଉ ଯେଉଁ ଗୋଟେ ପୁଅର କାହାଣୀ। ତ କାହାଣୀଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଶୁଣନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରିକି ନିଶ୍ଚିତ କହିବେ। ଫ୍ରେଣ୍ଡସ୍, ଗୋଟେ ଗରିବ ଘରେ ଜଣେ ସ୍ତ୍ରୀ ଆଉ ଜଣେ ସ୍ୱାମୀ ଆଉ ତାଙ୍କ ପୁଅ ରହୁଥିଲେ। ତ ସ୍ୱାମୀଙ୍କର ହାତ ନଥିଲା, ଗୋଟେ ହାତ ନଥିଲା। ଆଉ ସ୍ତ୍ରୀ ଜଣକ, ସ୍ୱାମୀ କିଛି କାମ ନ କରିପାରିଥିବାରୁ ସ୍ତ୍ରୀ ଜଣକ ଯାଇ ଘର ଘର ବାସନ ମାଜି ଯେତିକି ଟଙ୍କା ରୋଜଗାର କରୁଥିଲେ। ଆଉ ସ୍ୱାମୀ ଜଣକ ବି ହାତ ନଥିବା କାରଣରୁ ବି ସେ ଗୋଟେ ବିଲରେ ପରିବା ଆଦାୟ କରି ବିକୁଥିଲେ। ଆଉ ତାଙ୍କର ଗୋଟେ ପୁଅ ଥିଲା, ଯିଏକି ଦଶମ ପାସ୍ କରିଥିଲା। ତ ସେଇଠୁ ତାଙ୍କର କାହାଣୀ ଆରମ୍ଭ ହେଉଛି। ଚାଲନ୍ତୁ, କାହାଣୀ ଆରମ୍ଭ କରିବା। ପୁଅ ଯେତେବେଳେ ଦଶମ କ୍ଲାସ୍ରେ ଫାଷ୍ଟ କ୍ଲାସ୍ ହୋଇ ପାସ୍ ହୋଇଥିଲା, ତ ବାପା ମାଆଙ୍କ ଖୁସି ଆଉ ପୁଅର ଖୁସି କହିଲେ ନ ସରେ। ଯେତେବେଳେ ପୁଅ କହିଲା ନା ବାପାଙ୍କୁ, ମୁଁ ମୋ ବଡ଼ କଲେଜରେ ପାଠ ପଢ଼ିବି, ମୋର ସମସ୍ତ ସାଙ୍ଗମାନେ ସେଠାରେ ପାଠ ପଢ଼ୁଛନ୍ତି, ତ ବାପା କହିଲେ କି ନାହିଁ, ଆମ ପାଖରେ ପଇସା ସେତିକି ନାହିଁ, ତ ସେଠାରେ ଆମେ ତୋତେ ଜଏନ୍ କରାଇ ପାରିବୁ ନାହିଁ। ତ ମା ସେଠାରୁ ଉତ୍ତର ଦେଇ କହିଲେ ନା, ପୁଅ, ତୁ ଜଏନ୍ ହେବୁ, ତୁ ଯା, ତୋ ସାଙ୍ଗମାନଙ୍କ ସହିତ ଖେଳେ। ତ ପୁଅ ଗଲା ପରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିଲେ କି ତମେ ପୁଅକୁ ହଁ କରିଦେଲ, ଆଉ ତାକୁ କେମିତି କଲେଜରେ ପାଠ ପଢ଼େଇବ? ତ ସେ କହିଲେ କି ମୋର ଯେତିକି ସୁନା ଗହଣା ଅଛି, ମୁଁ ତାକୁ ବିକ୍ରି କରି ମୋ ପୁଅକୁ ବଡ଼ ପାଠ ପଢ଼େଇବି। କିଛି ଦିନ ପରେ ପୁଅକୁ ଚାକିରି ମିଳିଲା ବାହାର ଦେଶରେ। ତ ପୁଅ ଯେତେବେଳେ ଘରକୁ ଆସି କହିଲା, ମା, ମୋତେ ଚାକିରି ମିଳିଗଲା ବାହାର ଦେଶରେ, ତ ବାପା, ମା, ପୁଅ ସମସ୍ତେ ଖୁସି ରହିଲେ। ହେଲେ ପୁଅ ଯେତେବେଳେ କହିଲା କି ମୋର 2 ଲକ୍ଷ ଟଙ୍କା ଦରକାର ତ ବାହାରକୁ ଯିବା ପାଇଁ, ବାପା ହଁ କରିଦେଲେ। ଯେତେବେଳେ ସେ କହିଲା 2 ଲକ୍ଷ ଟଙ୍କା ଦରକାର, ତ ବାପା ମାଆଙ୍କ ଖୁସିରୁ ଘରେ ପଡ଼ିଗଲେ। ତ ସେମାନେ ଭାବିଲେ କି ପୁଅକୁ ଏତେ ଟଙ୍କା ଆଣିକି କେଉଁଠି ଦେବୁ? ଆମର ତ ସେତେ ପଇସା ନାହିଁ କି ଟଙ୍କା ନାହିଁ ଆମ ପାଖରେ। ପରେ ସମସ୍ତେ ଗଲେ, ଖାଇକି ଶୋଇବାକୁ ଗଲେ। ଯେତେବେଳେ ପୁଅ ଶୋଇଗଲା, ତ ବାପା ମା' ବି ଗଲେ, ଶୋଇପଡ଼ିଲେ। ତ ସ୍ତ୍ରୀ ଦେଖିଲେ କି ସ୍ୱାମୀ ଶୋଇନାହାନ୍ତି। ତ ସ୍ୱାମୀକୁ ପଚାରିଲା, କ'ଣ ହେଲା, ଏତେ ଯାଏଁ ଶୋଇନାହ? ତ ସ୍ୱାମୀ କହିଲେ କି କେମିତି ଶୋଇବି? ଏତେ ଟଙ୍କା ତ ନାହିଁ ମୋ ପାଖରେ, ମୋ ପୁଅକୁ କେମିତି ବାହାର ଦେଶକୁ ପଠେଇବି ଚାକିରି କରିବା ପାଇଁ? ତ ସେଥିରେ ସ୍ତ୍ରୀ କହିଲେ, ତ କ'ଣ ହେଲା? ଆମର ପୁଅର ଭବିଷ୍ୟତ ଦେଖିବା। ଆମେମାନେ କ'ଣ, ଆମେ ବି କେଉଁଠି ବି ଆଡ଼ଜଷ୍ଟ ହୋଇ ରହିପାରିବା। ତ ବାପା ବି ରାଜି ହୋଇଗଲେ। କିଛି ଦିନ ପରେ ପୁଅ ବାହାରକୁ ଗଲା ଚାକିରି କରିବା ପାଇଁ। ପୁଅର ଯିବା ଦୁଃଖରେ ମା ବାପାକୁ ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଚିଠି ବି ପୁଅ ସେତେ ପଠାଉନଥିଲା। ତ ଗୋଟେ ଦିନ ଏମିତି କ'ଣ ହେଲା ନା, ସ୍ତ୍ରୀ ବସିଛନ୍ତି, ତାଙ୍କ ପାଖକୁ ଗୋଟେ ଚିଠି ଆସିଲା। ସେଇ ଚିଠିରେ ଲେଖା ଥିଲା କି ବାପା, ମୁଁ ଗୋଟେ ବିଦେଶିନୀ ଝିଅକୁ ବାହା ହେଇଯାଇଛି ଆଉ ମୁଁ ଗାଁକୁ ଯିବି ନାହିଁ। ଏଇ କଥା ପଦଟିଏ ଶୁଣି ମା ଅଚେତ ହୋଇପଡ଼ିଲା। ବାପା ତାଙ୍କୁ ହସ୍ପିଟାଲ ନେଲେ ଆଉ ହସ୍ପିଟାଲରେ ଡକ୍ଟର କହିଲା କି ଆପଣଙ୍କ ସ୍ତ୍ରୀ ଆଉ ନାହାନ୍ତି, ତ ସେ ମରିଯାଇଛନ୍ତି। ବାସ୍, ଏତିକିରେ ବାପା ଆହୁରି ଭାଙ୍ଗି ପଡ଼ିଲେ, କାରଣ ତାଙ୍କ ସ୍ତ୍ରୀ ମରିଯାଇଛି, ପୁଅ ଦୂରେଇ ଯାଇଛି। ତ ଏତିକିରେ ବାପା ଚିଠି ଲେଖିଲେ କି ପୁଅ ପାଖକୁ, ତୋ ମା ମରିଯାଇଛନ୍ତି, ଆସେ ବୋଲି। ତ ପୁଅ ଚିଠି ରିଟର୍ଣ୍ଣ କଲାନି କି ଚିଠି ଲେଖିକି ପଠେଇଲାନି। ତ ପୁଅ ଆସିଲାନି। ପରେ କିଛି ଦିନ ପରେ ତାଙ୍କ ଗାଁର ଗୋଟେ ପୁଅ ସେଇ ଦେଶକୁ ଯାଇଥିଲା ଚାକିରି କରିବା ପାଇଁ। ତ କିଛି ଦିନ ସେ ଦେଶରେ ରହିଲା ପରେ ସେ ପୁଅ ସହିତ ଦେଖା ହେଲା। ତ ସେ ପୁଅକୁ କହିଲା କି ଆରେ, ତୋ ମା ମରିଯାଇଛି, ତୁ କ'ଣ ପାଇଁ ଗଲୁନୁ? ସେ ପୁଅ କ'ଣ କହୁଛି ନା, ମୋ ସ୍ତ୍ରୀ, ମୋ ୱାଇଫ୍ର ତା ମା ମରିଯାଇଥିଲେ, ତ ମୁଁ ଯାଇ ପାରିନଥିଲି। ତ ସେ କହିଲା କି ତୋ ମାଆକୁ ତୁ ନିଜେ ଭୁଲିଗଲୁ। ତ ସେ କ'ଣ କହିଲା ନା, ତାଙ୍କେ ତ ଗରିବ, ମୋ ପାଇଁ ଏମିତି କ'ଣ କରିଛନ୍ତି ଯେ ମୁଁ ତାଙ୍କ ପାଖକୁ ଯିବି? ତାପରେ ସେ ପୁଅଟି କହିଲା, ଆରେ, ତୁ ଯେତେବେଳେ କଲେଜ, ବଡ଼ କଲେଜରେ ପାଠ ପଢ଼ିବୁ ବୋଲି କହୁଥିଲୁ, ସେଇ ମା ହିଁ ତୋର ତାର ଗହଣା ବିକି ତୋତେ ବଡ଼ କଲେଜରେ, ସେଇ ମାଆକୁ ତୁ ଭୁଲିଗଲୁ। ଆଉ ଯେଉଁ ଯେତେବେଳେ ତୁ ବଡ଼ ଚାକିରି ପାଇ ବାହାର ଦେଶକୁ ଯିବା ପାଇଁ କହିଲୁ, ଟଙ୍କା ଦରକାର ଅଛି ବୋଲି, ସେଇ ମା ତାର ଜମି ବାଡ଼ି ସବୁ ବିକି ତୋତେ ଚାକିରି କରିବ, ବଡ଼ ମୋ ପୁଅ ବଡ଼ ଚାକିରି କରିବ ବୋଲି ତୋତେ ବାହାର ଦେଶକୁ ପଠେଇଛୁ, ତୁ ସେଇ ମାଆକୁ ଭୁଲିଗଲୁ। ଏତିକି ଶୁଣି ପୁଅଟିର ଆଖି ପୁରା ଲାଲ ହୋଇ କାନ୍ଦିବାରେ ଲାଗିଲା। ତ ସେଠୁ ପଳେଇ ଆସି ଘରେ ତାର ରୁମ୍ରେ ମା ବାପାଙ୍କ ଛବି ଦେଖି ପୁରା ଭାଙ୍ଗି ପଡ଼ିଲା ଆଉ ଆଖିରୁ ଖାଲି ଲୁହ ହିଁ ଝରୁଥିଲା। ତାପରେ ନିଷ୍ପତ୍ତି ନେଲା ଯେ ମୁଁ ଗାଁକୁ ଯିବି। ତ ତା ପରଦିନ ଗାଁକୁ ଆସିଲା ବେଳେ ଦେଖିଲା କି ଘରେ ଗହଳି ଅଛନ୍ତି। ତ କ'ଣ ପାଇଁ ଗହଳ ଅଛନ୍ତି ଦେଖିବା ପାଇଁ ଘର ଭିତରକୁ ଗଲା। ଘର ଭିତରକୁ ଗଲାବେଳେ ସମସ୍ତେ କହିଲେ କି ତୋର ଆଉ ବାପା ନାହାନ୍ତି। ତ ସେ ମାନେ ଜାଣିକି ପୁରା ଭାଙ୍ଗି ପଡ଼ିଲା। ଘର ଭିତରକୁ ଗଲା ବେଳକୁ ବାପା ଆଉ ନାହାନ୍ତି, ବାପା ମରିଯାଇଛନ୍ତି। ତ ବାପାଙ୍କ ଗୋଡ଼ ତଳେ ପଡ଼ି ବହୁତ କାନ୍ଦିଲା, ବାପାଙ୍କୁ ଗୋଡ଼ ଧରି କ୍ଷମା ମାଗିଲା। ତ ଆଉ କ'ଣ ସେ କ୍ଷମା ଦେବେ? ଯିଏ ମରିଯାଇଛି, ସିଏ ଆଉ କେବେ ଫେରିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।